ନମସ୍କାର। ମୋର କବିତା ବୋଉ। ବହୁତ ମନେ ପଡ଼ିଗଲେ ଆଖିରୁ ଲୁହ ଶୁଖିଯାଏ, ଖୋଲିଯାଏ ହସର ପସରା। ବୋଉ ତୁ ମନେ ପଡ଼ିଗଲେ ଆଖିରୁ ଲୁହ ଶୁଖିଯାଏ, ଖୋଲିଯାଏ ହସର ପସରା। ମନପାରା ଉଡ଼ିଯାଏ ଡେଣାକୁ ହଲାଇ, ସାତ ସୁରେ ଗୀତ ଗାଇ ଗାଇ। ଚକ୍କର କାଟଇ ତୋ ହାତ ପାନ୍ତାରେ, ପାଇବାକୁ କୋମଳ ପରଶ, ଆଉ ଶୁଣିବାକୁ ଗୁଣୁ ଗୁଣୁ ଗୀତ ହଜିଯାଇ ତୋରି ଭିତରେ। ଚକ୍କର କାଟଇ ତୋ ହାତ ପାନ୍ତାରେ, ପାଇବାକୁ କୋମଳ ପରଶ, ଆଉ ଶୁଣିବାକୁ ଗୁଣୁ ଗୁଣୁ ଗୀତ ହଜିଯାଇ ତୋରି ଭିତରେ। ସତ କହୁଛି ଲୋ ବୋଉ, ଅତୀତକୁ ହେଉଛି ମୁଁ ଝୁରି। ଆଜି ଏ ପ୍ରାପ୍ତ ବୟସରେ ଭୁଲି ନାହିଁ ଶରଧା ତୋହରି। ନ ଖାଇଲି ନ ଶୋଇଲି ହେଉ ତୁ ଏପଟ ସେପଟ। ଲାଗୁ ଯେତେ ପଛେ କଷ୍ଟ, ଜଗି ବସିଥାଉ ଆମ ପାଇଁ ମନ କରି ତୋ ଉଚ୍ଚାଟ। ଆଖିରେ ମାଖି ଦେଇ ସୁନେଲି ସପନ, ଠାକୁରଙ୍କୁ କରୁ ଯଜମାନ, ସୁଖ ସମୃଦ୍ଧିରେ ପୋତି ଦେବାକୁ ତୋ ସନ୍ତାନ ଗଣ। ମନ୍ତ୍ରତନ୍ତ୍ର କିବା ନୈବେଦ୍ୟ ନ ଦେଇ ସରଳପଣେ କେମିତି ଡାକୁଥିଲ ବୋଉ। କାନ ଡେରି ଥାଏ କାଳିଆ ଠାକୁର, ତୋ ଡାକକୁ କାନ ଡେରି ଥାଏ କାଳିଆ ଠାକୁର। ଶୁଣିବାକୁ ଡାକକୁ ତୋହରି। ଦେଖୁନୁ ତ ସୃଷ୍ଟି ଫୁଲ ସବୁ ରଙ୍ଗ ବେରଙ୍ଗରେ ହସନ୍ତି ଖିଲି ଖିଲି ହୋଇ। ତୋ ସୁକୃତ ବଳରୁ ରହିଛନ୍ତି ଯେଝା ସ୍ଥାନେ। ତୁ ଆମର ସବୁ କିଛି କେବେ ନ ପାରିବୁ ମୋରୁଛି। ସେମିତି ବସିଥା ବୋଉ, ତୁ ସେମିତି ବସିଥା ଦେବୀଟିଏ ହୋଇ। କରୁଥା ଆଶୀର୍ବାଦ ବୃଷ୍ଟି, ପୂର୍ବ ଆମ ପେଟ ଆଉ ପିଠି। ହଟିଯାଉ ଦୁନିଆର ସବୁ ଅଶୁଭ ଦୃଷ୍ଟି। ଠିକ୍ ତୋ ବାଟେ ଯିବାକୁ ଲୋ ବୋଉ, ଲାଗିଛି ମୁଁ ଆପଣା ଚେଷ୍ଟାରେ। ଠିକ୍ ତୋ ପରି ଯିବାକୁ ଲୋ ବୋଉ, ଲାଗିଛୁ ମୁଁ ଆପଣା ଚେଷ୍ଟାରେ। ହାତ ଧରି ନେଉଥିବୁ କାରଣ ଆଉ ଜଣେ ଚାହିଁଥିଲୁ ମୋତେ। ତୋ ପରି ମୁଁ ଏକ ମା ହେବାକୁ ସନ୍ତାନରେ ସାହା। ନମସ୍କାର।